ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଆଜି ମୁଁ ଗୋଟେ ଜହ୍ନିର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟା ଗୋଟେ ନୂଆ ଷ୍ଟାଇଲରେ ତିଆରି କରିଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ, ଆଉ ଯଦି ପସନ୍ଦ ଆସିବ ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଗୋଟେ ଜଏନ୍ ବଟନ୍ ଆସୁଛି, ଯଦି ମୋ ଚ୍ୟାନେଲର ମେମ୍ବରସିପ୍ ନେବାକୁ ଚାହୁଁଛନ୍ତି ତେବେ ଜଏନ୍ ବଟନ୍ରେ କ୍ଲିକ୍ କରି ଚାହିଁଲେ ମେମ୍ବରସିପ୍ ନେଇପାରିବେ। ଆଉ ଯଦି ପସନ୍ଦ ଆସୁଛି ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି କିଛି ମତାମତ ଅଛି ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ, ମୁଁ ସବୁ କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଦେବି। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ଆଜି ମୁଁ ଜହ୍ନିର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆପଣ ଗରମ ଗରମ ଭାତ ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିବ, ଆଉ ରୁଟି ସହିତ ବି ଖାଇପାରିବେ। ଆଉ ତିଆରି କରିବା ପ୍ରଣାଳୀ ବହୁତ ସହଜ, ଆପଣମାନଙ୍କୁ ଏଇଟା ନିଶ୍ଚିନ୍ତ ପସନ୍ଦ ଆସିବ, ଏମିତି ଥରେ ଟ୍ରାଏ କରନ୍ତୁ। କିଛି ଜହ୍ନିକୁ ମୁଁ ଉପରର ଚୋପା ଛଡ଼େଇ ଦେଇଛି, ଉପରର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରିକି କାଟିଦେଇଛି। ମସଲାରେ ମୁଁ ଏଠି ନେଇଛି 2 teaspoon ସୋରିଷ, 1 teaspoon ଜିରା, କଞ୍ଚାଲଙ୍କା ନେଇଛି ଗୋଟେ, ବେଶୀ ରାଗ ଚାହିଁଲେ ଆପଣ ଅଧିକା କଞ୍ଚାଲଙ୍କା ଆଡ଼୍ କରିବେ। 2 ଚାମଚ ନେଇଛି ମୁଁ ଏଠି ବାଦାମ। ବର୍ତ୍ତମାନ ସବୁ ଜିନିଷକୁ ଗ୍ରାଇଣ୍ଡ କରିକି ଭଲ ଭାବରେ ପେଷ୍ଟ କରିନେବା, ମନେ ରଖିବେ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ କରିନେବେ। ଏଠି ମୁଁ ଜହ୍ନି ଧେରେ ବର୍ତ୍ତମାନ ସୋରିଷ ମସଲାର ପେଷ୍ଟକୁ ପକାଇଦେବି, ତା ଦେହରେ ଅଲଗା ମସଲା ଆଡ଼୍ କରିବା। 1 teaspoon ହଳଦୀ ପାଉଡ଼ର ପକାଇଦେଲି, 2 ବଡ଼ ଚାମଚ ସୋରିଷ ତେଲ, 2 କଞ୍ଚାଲଙ୍କା, ସ୍ୱାଦ ହିସାବରେ ଲୁଣ, 1/2 teaspoon କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପତ୍ର ରଖିଥିଲି ତାକୁ ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ହାତରେ ଗୋଳେଇଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ଆକୁ କଭର୍ କରିକି 2-3 minute ପାଇଁ ରଖିଦେବା ରେଷ୍ଟ ପାଇଁ। ତା ଭିତରେ ଅଲଗା ପ୍ରୋସେସ୍ କରିବି ଚାଲନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କଲି, ଗରମ ହେଲା ପରେ ମୁଁ ଟିକିଏ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେଲି, ଫୁଟଣଟାକୁ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଭଲ ଭାବରେ ଫୁଟିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟିକି ରଖିଥିଲି ତାକୁ ପକାଇଦେବା, ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତ ଫ୍ରାଏ କରିବା। ଦେଖନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ବର୍ତ୍ତମାନ ଜହ୍ନିକୁ ଯେଉଁ ସୋରିଷ ମସଲା ବାଦାମ ପେଷ୍ଟରେ ଗୋଳେଇକି ରଖିଥିଲି ପକାଇଦେବା। ଭଲ ଭାବରେ ମିକ୍ସ କଲା ପରେ ସୋରିଷ ମସଲାଟା ସନ୍ତ ତେଲରେ କଷିଲେ ପିତା ଲାଗିବ, ସେଥିପାଇଁ ଆମେ ଏଠୁ 1.5 cup ଖଣ୍ଡେ ପାଣି ଦେଇଦେବା, ଯେମିତି ସେ ପାଣିରେ ସୋରିଷ ମସଲାଟା ଭଲ ଭାବରେ ସିଝିଯିବ ଆଉ ଜହ୍ନି ମଧ୍ୟ ସିଝିଯିବ। ମୁଁ ଏଠି କିଛି ପାଣିକୁ ଆଡ଼୍ କରି ନେଉଛି। ପାଣି ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦେବା, ଆଉ କଭର୍ କରିକି 3-4 minute ପାଇଁ ଛାଡ଼ିଦେବା, ଯେମିତି ମସଲାଟା ଭଲ ଭାବରେ କଷି ହେଇଯିବ, ତା ଭିତରେ ଜହ୍ନିଟା ବି ସିଝିଯିବ। ମଝିରେ ମଝିରେ ଟିକିଏ ଟିକିଏ ଘାଣ୍ଟି ଦେଉଥିବେ, ପୁରା ଛାଡ଼ିବେନି। ଦେଖନ୍ତୁ 4 minute ପାଖାପାଖି ହୋଇଗଲାଣି, ଜହ୍ନିଟା ଭଲ ଭାବରେ ସିଝିଗଲାଣି, ଆଉ ସୋରିଷ ମସଲାଟା ବି ଭଲ ଭାବରେ ହୋଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଚାଲନ୍ତୁ ଯିବା ଆଧିରେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ କଡ଼େଇରେ ତେଲ ଗରମ କଲି, ତେଲଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ପକାଇଦେଲି, 1/2 teaspoon ଫୁଟଣ ପକାଇଦେବି, ହାଫ୍ ଟିସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବି। ଯେତେବେଳେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାରଣ ଯଦି ଅନ୍ କରିକି ପକାଇବେ ତାହେଲେ ମସଲାଟା ଜଳିଯିବ, କଳା ହୋଇଯିବ, କଲର୍ ଭଲ ଆସିବନି। ଦେଖନ୍ତୁ ବର୍ତ୍ତମାନ ତାକୁ ମୁଁ ପକାଇଦେଲି ଜହ୍ନି ଦେହରେ, ଆଉ ଭଲ ଭାବରେ ଗୋଳେଇଦେବା। ଦେଖିଲେ କେତେ ବଢ଼ିଆ ଭାବରେ, କେତେ ଇଜିଲି ଆପଣମାନେ ଆକୁ ଘରେ ତିଆରି କରିପାରିବେ। ଆକୁ ଗରମ ଗରମ ଭାତ ଆଉ ରୁଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।